ନମସ୍କାର, ମୋ ନାଁ ଅଙ୍କିତା ପଣ୍ଡା। ମୁଁ ଆଇଟିଆଇ ବ୍ରହ୍ମପୁରରେ ଏଟିଓ ରୂପେ କାର୍ଯ୍ୟରତ। ଆମେ ସମସ୍ତେ ଜାଣିଛନ୍ତି, ଦିନ ଥିଲା ଅର୍ଥାଭାବ କାରଣରୁ ଗାଁ ଗହଳିରେ ଝିଅମାନେ ଆଗକୁ ପାଠ ପଢ଼ି ପାରୁନଥିଲେ। ତାଙ୍କର ପାଠର ଡୋରି ବହୁତ କମ୍ ବୟସରେ ହିଁ ବନ୍ଧା ହୋଇଯାଉଥିଲା। ତାପରେ ରାଜ୍ୟ ସରକାର ସେମାନଙ୍କ ପାଇଁ ନେଇ ଆସିଲେ ଗୋଟେ ଯୁଗାନ୍ତକାରୀ ଯୋଜନା, ଯାହାର ନାମ ହେଉଛି ସୁଦକ୍ଷା। ସୁଦକ୍ଷା ଅନ୍ତର୍ଗତ ଆଇଟିଆଇ ମାନଙ୍କରେ ଯେତିକି ଛାତ୍ରୀମାନେ ନାମ ଲେଖାଉଛନ୍ତି, ସେମାନଙ୍କୁ ମାଗଣାରେ ପଢ଼ିବା ସହିତ ହଷ୍ଟେଲରେ ରହିବା ଓ ଖାଇବାର ସୁବିଧା ବି ଯୋଗାଇ ଦିଆଯାଉଛି। ତା ସହିତ ୟୁନିଫର୍ମ, ବୁକ୍ସ, ପରୀକ୍ଷାରେ ପାସ୍ କରି ପାଠ ପଢ଼ି ସାରିବା ପରେ ଆପ୍ରେଣ୍ଟିସିପ୍ ଟ୍ରେନିଂ, ପ୍ଲେସମେଣ୍ଟ, ତା ଛଡ଼ା ସବୁ ଆନୁଷଙ୍ଗିକ ଖର୍ଚ୍ଚର ଭାର ରାଜ୍ୟ ସରକାର ନିଜକୁ ନେଇଯାଇଛନ୍ତି। ତା ଯୋଗୁଁ ଛାତ୍ରୀମାନେ ପାଠ ପଢ଼ିବା ସହ ନିଜକୁ ଆତ୍ମନିର୍ଭରଶୀଳ କରିପାରୁଛନ୍ତି, ଆଗକୁ ବଢ଼ି ପାରୁଛନ୍ତି ଆଉ ନିଜ ପରିବାରକୁ ବି ଆଗକୁ ବଢ଼ାଇ ପାରୁଛନ୍ତି। ମହିଳା ଦକ୍ଷତା ବିକାଶ ଓ ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ବହୁତ ପ୍ରଶଂସନୀୟ। ଆମେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ସରକାରଙ୍କୁ ଆମର ଧନ୍ୟବାଦ ଜଣାଉଛୁ। ନମସ୍କାର।